ଆଜି ମୋର ଗୋଟେ ଭୁଲ ପାଇଁ ରୋଷେଇ ଅଧାରୁ ବନ୍ଦ କରିବା ପାଇଁ ପଡ଼ିଲା। ଜୟ ଜଗନ୍ନାଥ ସାଙ୍ଗମାନେ। ସକାଳୁ ସକାଳୁ ମୋ ପୁଅ ସ୍କୁଲ ଯିବ ବୋଲି ତାକୁ ଛତୁଆ ଖୋଉଛି, ମାନେ ଗୁଣ୍ଡ। ଏଇଠି ଚାଉଳ 2 ଦିନ ହେଲାଣି ଶୁଖେଇକି ରଖିଛି। ତାକୁ କହୁଛୁ, ତାଙ୍କୁ ନେଇକି ଯାଅ, ଭାଜି ଆସ। ଭୁଜା ଜମା ବି ନାହିଁ। ମୁଁ ତ ଭୁଜା ନ ଖାଇଲେ ମୋର ହବନି। ଭୁଜା ନଥିଲେ ମୋର ପୁରା ବୁଦ୍ଧି ଅନ୍ଧା। କୋଉଠୁ କେଜାଣି କଦଳୀଟା ଆଣିଛନ୍ତି, କିନ୍ତୁ ଜମା ବି ପାଚି ନାହିଁ। ଆରେ ବାବାରେ, ଏତେ କାମ ସକାଳୁ ସକାଳୁ, ଏତେ ଆହୁରି ବେଲା ବାସନ ପଡ଼ିଛି। ବାପରେ, କେତେବେଳେ ସବୁ ଏ କାମ ସବୁ ସରିବ? ଯେତେ ଯାହା ହେଲେ ବି ଘର କାମ କେବେ ବି ସରେନି। ହଉ, ଚାଲନ୍ତୁ ମାଞ୍ଜି ଦେବା। ମାଞ୍ଜି ମୁଞ୍ଜା ସାରି, ଗାଧେଇ ପାଧେଇ, ଠାକୁର ପୂଜା ସାରି, ମୁଁ ଆଜି ଯେହେତୁ ଭୁଜା ନାହିଁ, ସେଇଥିପାଇଁ ଟିକେ ଭାବିଲି ସକାଳୁ ସକାଳୁ ଏ ଥଣ୍ଡା ପାଗକୁ ଗରମ ଗରମ ସ୍ପାଇସି ମ୍ୟାଗି ବନେଇକି ଖାଇବି। ସ୍ପାଇସି କରତେ କରତେ ଦେଖିଲା ବେଳକୁ ଏତେ ସ୍ପାଇସି ହେଇଗଲା, ମୋ ଜିଭରୁ ଖାଲି ନାଳ ହିଁ ବାହାରୁଛି। ସେଥିପାଇଁ ମୋତେ ଗୋଟେ ବିସ୍କୁଟ ଖାଇବା ପାଇଁ ପଡ଼ିଲା। ମୁଁ କହିଥିଲି, ଯେମିତି ହେଲେ ବି ମୁଁ ତାଙ୍କୁ ପଠେଇବି, ଆଜି ଭୁଜା ଗୁଡ଼ାକ ଯେମିତି ହେଲେ ବି ଭାଜା ହବ। ଦେଖୁନାହାନ୍ତି ମୋର କି ବୁଦ୍ଧି, ବଡ଼ି ନାହିଁ ବୋଲି ମନେ ନାହିଁ। ସେଇଥିପାଇଁ ମୁଁ ଗ୍ୟାସଟାକୁ ବନ୍ଦ କରିକି ରଖିଲି। ବଡ଼ି ଆଣିଲାରୁ ଯାଇକି ମୁଁ ଝୋଳଟା କରିଥିଲି। ବଡ଼ି ଆଣିବା ସହିତ ଗୁପଚୁପ୍ ବି ଟିକେ ଆସିଥିଲା।